ମୋର ଘରେ ସେମାନେ ରହିପାରିବେନି। ଆଉ ଏଟା କହୁନାହାନ୍ତି, ଖାଲି ପୁଲିସକୁ କହୁଛନ୍ତି ଟାଣିକି ବାହାର କରୁ, ଟାଣିକି ବାହାର କରୁ। ମ୍ୟାଡାମ, କୌଣସି ବି ନୋଟିସ ଦେଇନାହାନ୍ତି, ସିଭିଲ ନୋଟିସ ବି ଦେଇନାହାନ୍ତି। ଯୋଉ ବାହା ହେଲି, ସେଟା ମୋର ଭୁଲ ହେଇଗଲା। କେମିତି ଭୁଲ? ମୁଁ ଲଭ୍ ମ୍ୟାରେଜ୍ କରିକି ମୋର ଭୁଲ ହେଇଗଲା। ଏ ଡାଇଲଗ୍ ହେଉଛି ଗୋଟେ ରସିକିଆ ଜ୍ୱାଇଁ ପୁଅର। ଜ୍ୱାଇଁ ପୁଅର କଥାରୁ ଲାଗୁଛି, ମହାଶୟ ଝିଅକୁ ଲଭ୍ କରି ବାହା ହେଇଥିଲେ ଶ୍ୱଶୁର ଘରଟିକୁ ଅକ୍ତିଆର କରିବା ପାଇଁ। ଆଉ ଏବେ ଯେତେବେଳେ ଜ୍ୱାଇଁର ଅସଲି ମୁଖା ଖୋଲିଗଲା, ଶାଶୁ ଉପରେ ଆରମ୍ଭ ହୋଇଗଲା ଅତ୍ୟାଚାର। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ। ସୀମା ଟପିଗଲାଣି ଅମାନବିକତା। ବୁଢ଼ୀ ମାର ବିଶ୍ୱାସରେ ବିଷ ଦେଲା ନିଜ ଜନ୍ମିତ ଝିଅ। ଖାଲି ଝିଅ ନୁହେଁ, ଶାଶୁ ଉପରେ ଜ୍ୱାଇଁର ଅତ୍ୟାଚାର ଏବେ ଶ୍ୱଶୁର ଘର ଏରୁଣ୍ଡି ବର୍ଦ୍ଧ ଡେଇଲାଣି। ଘରର କଥା ସମାଧାନ ପାଇଁ କରଞ୍ଜିଆ ଥାନାରେ ଏକତ୍ରିତ ହୋଇଛନ୍ତି ମହିଳା ସମିତି ଓ ପୋଲିସ ଅଧିକାରୀ। ଜ୍ୱାଇଁକୁ ଶ୍ୱଶୁର ଘରୁ ବାହାର କରିବା ପାଇଁ ଚାଲିଛି ବିଚାର ବିମର୍ଶ। ଶୁଣିବା ପାଇଁ ଯଦି ସ୍କୋପ ନ ଦେଇକି, ମ୍ୟାଡାମ, ମ୍ୟାଡାମ। ଶୁଣନ୍ତୁ, ତୁମ ଗୋଡରେ ତୁମେ କୁଲାଇ ମାରିଛ ହେଲା। ଟିକେ ମ୍ୟାଡାମ କହୁଛନ୍ତି। ମୁଁ କହୁଛି, ମାନେ ତମକୁ କହୁଛି, ତମେ ସେଠି ଯେହେତୁ ତମେ ଶ୍ୱଶୁର ଘରେ ଘର ଜ୍ୱାଇଁ ନୁହଁ, ତମେ ସେଠି ରହିପାରିବ ନାହିଁ। ବାସ୍, ସିଧା ମ୍ୟାଡାମ, କଥା। ସେଟା ଗୋଟେ ଗୋଟେ କଥାରେ ଗୋଟେ କଥା। ମୁଁ କହୁଛି ତ, ତମ ଶାଶୁ କହୁଛନ୍ତି ତମେ ରହିଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ନାଇଁ ମ୍ୟାଡାମ, ଦେଖନ୍ତୁ। ନା, ସେଟା ନାହିଁ, କ୍ଷୀର ନାହିଁ, ସେଇଟା ମ୍ୟାଡାମ କହିତେ ଏ ତ ମାଝି ଛୁଆଟାକେ ପରବରିଶ କରି ନାଇଁ ନାଇଁ, ମ୍ୟାଡାମ କୁ ରିଟିନ୍ ମାଗୁଛ। ତମ ଶାଶୁ ରିଟିନ୍ ଦେଇଥିଲେ କି ତମେ ରହିବ ବୋଲି ମୋ ଘରେ ପ୍ରୋବ୍ଲେମ? ନାଇଁ ନାଇଁ, ଟିକେ ଟିକେ ରୁହ। ରୁହନ୍ତୁ। ଜଣେ ସେ ମୋ ଶୁଣିବାଠୁ ସେଇଟା ମୋ ଶୁଣିବାଟା ବଡ କଥା ନୁହେଁ। ଆପଣଙ୍କ ଜ୍ୱାଇଁ ଏବେ କହୁଛନ୍ତି, ଆମକୁ ଦିନେ ବି କହିନାହାନ୍ତି ମୋ ଶାଶୁ। ଦେଖିଲେ ମୁଁ ଭୟ ଲାଗୁଛି, ତଣ୍ଟି ଚିପିକି ମାରିଦବ। କହିବା ପାଇଁ ଆପଣ ମୋ ଘରୁ ବାହାରି ଯାଆନ୍ତୁ କହିବା ପାଇଁ ମନା ନା? କହିଦୁ। ମୁଁ ମନା କହୁଛି, ସେ ତାର ମାଇକିନାକୁ ନେଇକି ବାହାରକୁ ଗଲୁ। ମୋର ଘରେ ସେମାନେ ରହିପାରିବେନି। ଆଉ ଏଟା କହୁନାହାନ୍ତି, ଖାଲି ପୁଲିସକୁ କହୁଛନ୍ତି ଟାଣିକି ବାହାର କରୁ, ଟାଣିକି ବାହାର କରୁ। ମ୍ୟାଡାମ, କୌଣସି ବି ନୋଟିସ ଦେଇନାହାନ୍ତି, ସିଭିଲ ନୋଟିସ ବି ଦେଇନାହାନ୍ତି। ନାଇଁ, ନୋଟିସ ଦେଇପାରିବେ। ନୋଟିସ ଦିଆ ହବ। ତମକୁ ବି ନୋଟିସ ଦିଆ ହବ। ଏକ ମିନିଟ, ଏକ ମିନିଟ ମ୍ୟାଡାମ। କିଏ ନୋଟିସ କରିବ ତମକୁ? ଏକ ମିନିଟ ମ୍ୟାଡାମ, ଆପଣ ହ୍ୟୁମାନ ରାଇଟ୍ସ ନୋଟିସ କରିବେନି। ମୁଁ ତ କହିଲି। ଆମ ପକ୍ଷଟା ବି ଶୁଣିବା ପାଇଁ ଆମକୁ ସ୍କୋପ ଦେବେ। ନିହାତି, ତମେ ଶାଶୁ ଘରେ ବସିକି ନାଇଁ, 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 ତମ ଘରୁ ବାହାର କର, ତମ ତମ ରେସ୍ପନ୍ସିବିଲିଟି। ତମେ କଣ ପାଇଁ ଗୋଟେ ସିନିୟର ଲୋକ, ତାଙ୍କ କଣ ପାଇଁ ଟଙ୍କା ଦେଇଛ, କଣ ନେଇଛ? ମୁଁ ମୋର ମଝିଆ ଝିଅଟା ନେହା ଅଗ୍ରୱାଲ, ସେ ଆଜିକୁ 17/7/20ରୁ ଘରେ ଜବରଦସ୍ତି ପଶିଛି। ଆଉ ଥାନାରେ ଆସିକି ମୁଁ ଏଫଆଇଆର୍ ଦେଲି କି ଭାଇ, ତାକୁ ବାହାର କର। ତା ସାଙ୍ଗରେ ଆଜି 15-20 ବର୍ଷ ହେଲାଣି, ତା ସାଙ୍ଗରେ ମୋର ଭଲ ସମ୍ପର୍କ ନାହିଁ ଆଉ ସେ ଜୋର ଜୋର ଜବରଦସ୍ତି କରିକି ପଶିଛି। ମ୍ୟାଡ଼ାମ୍ ଯାଇ ବି ଥିଲେ, କିନ୍ତୁ କହିଲେ ଝିଅ ଅଛି, ତାକୁ ଆମେ ବାହାର କରିପାରିବୁନି, ସେ ଘରେ ରହିବ, ମା ଘରେ ଆସିକି ରହିପାରିବ ସେ। ଏଇ କଥାକୁ ନେଇକି ମୋର ପ୍ରଥମ ଏଫଆଇଆର୍ଟାକୁ କହିଲେ କି ଆପଣଙ୍କ ସାକ୍ଷୀ ନାହିଁ ବୋଲିକି ଏଇଟା କ୍ୟାନସଲ୍ କରିଦିଆହେଲା। ଝିଅଟା ମୁଁ ଆଇଆଇସିକୁ ଯେତେ ଥର କହିଲି, ସେ ଜମା ମୋତେ ରେସ୍ପନ୍ସ କଲେନି। କଥାରେ ଅଛି, ଝିଅ ଜନ୍ମ ପର ଘରକୁ। ମାତ୍ର କରଞ୍ଜିଆରେ ଏହାର ଏକ ଅଦ୍ଭୁତପୂର୍ବ ବ୍ୟତିକ୍ରମ ଦେଖିବାକୁ ଯାଉଛି। ଏଠାରେ ଦେଖାଯାଇଛି ଜ୍ୱାଇଁ ଜନ୍ମ ଶ୍ୱଶୁର ଘରକୁ ଆଉ ଶ୍ୱଶୁର ଘର ଜିନ୍ଦାବାଦ। କାରଣ ଜଣେ ମହିଳାଙ୍କୁ ଗତ କିଛି ମାସ ହବ ନିଜ ଝିଅ ଓ ଜ୍ୱାଇଁ ନିର୍ଯାତନା ଦେଉଥିବା ଅଭିଯୋଗ ହେଉଛି। ନିର୍ମଳା ଅଗ୍ରୱାଲଙ୍କ ଝିଅ ଜ୍ୱାଇଁର ଜୋର ଜବରଦସ୍ତ ତାଙ୍କ ଘର ମାଡ଼ି ବସିଥିବା ସହ ଅକଥନୀୟ ଅତ୍ୟାଚାର କରୁଥିବା ଅଭିଯୋଗ ହେଉଛି। ଆଉ ଜ୍ୱାଇଁର ନିର୍ଯାତନା ସହି ନପାରି ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଶାଶୁ। କାରଣ ଜ୍ୱାଇଁକୁ ଘର ଛାଡ଼ିବାକୁ କହିଲା ବେଳକୁ ଜ୍ୱାଇଁ କହୁଛି, ମୋତେ ମୋ ଶାଶୁ କୌଣସି ନୋଟିସ୍ ଦେଇନାହାନ୍ତି ଘର ଖାଲି କରିବାକୁ, ମୋ ପାଖକୁ କୌଣସି କୋର୍ଟ ଅର୍ଡର ଆସିନି। ସତରେ ଏଇ ଭଦ୍ରମୁଖା ଜ୍ୱାଇଁ ପୁଅର କଥାରୁ ଲାଗୁଛି, ତାଙ୍କର ବୋଧହୁଏ ମସ୍ତିଷ୍କ କାମ କରୁନି। ନହେଲେ କ'ଣ ଏମିତି ଶ୍ୱଶୁର ଘରେ ଜୋର ଜବରଦସ୍ତି କରିଥାନ୍ତେ ଆଉ ଘରୁ ବାହାରିବାକୁ ଶାଶୁକୁ କୋର୍ଟ ଅର୍ଡର ମାଗିଥାନ୍ତେ? ଏ ବାବଦରେ ସେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ହେଁ କୌଣସି ଆଖି ଦୃଷ୍ଟିଆ ଫଳ ନାହିଁ। ତମକୁ ତମ ଶାଶୁ ଆରେଞ୍ଜ ମ୍ୟାରେଜ କରିଥିଲେ କି ତମ ଲଭ୍ ମ୍ୟାରେଜ? ତମେ କଣ୍ଡିସନ କରିଥିଲ କି ଆମ ପ୍ରୋବ୍ଲେମ ହେଲେ ଆମେ ଆସି ଶାଶୁ ଆଜ୍ଞା, ଘରେ ରହିବୁ? ତାହେଲେ ମୁଁ କଣ୍ଡିସନ ଯଦି ହେଇଛି, ପେପର ନାଇଁ ଦେଖ। ମ୍ୟାଡାମ, ତାହେଲେ ମୁଁ ଲଭ୍ ମ୍ୟାରେଜ କରିକି ଯୋଉ ବାହା ହେଲି, ସେଟା ମୋର ଭୁଲ ହେଇଗଲା। କେମିତି ଭୁଲ? କାରଣ ଆପଣ କହୁଛନ୍ତି ଲଭ୍ ମ୍ୟାରେଜ କରିଛି ନାଇଁ, ବୋଲି। ନାଇଁ। ତମକୁ କିଛି କିଛି ଲେଖା ହେଇଥିଲା ନା ଶାଶୁ ଘରେ ଆସିକି ରହିବ ବୋଲି କରି? ନାଇଁ, ସେମିତି ଲେଖା ବି କିଛି ହେଇନି କି ରହିପାରିବ। ସେଟା ଶାଶୁ ଘର ନାହିଁ। ଆଉ କେମିତି? ତମ ଘର, ତମ ସେଟା ଘର। ସବ୍ କଲେକ୍ଟରଙ୍କ କୋର୍ଟରେ ସେ ଅଣ୍ଡର ପେଣ୍ଡିଂ ଅଛି। ନାଇଁ, ଯାହା ହଉ ତମେ କୋର୍ଟକୁ ଯାଅ। ନାଇଁ, ସେଠି କଣ ହେଇଛି, ମ୍ୟାଡାମ, ଘର ମାଲିକ ମ୍ୟାଡାମ, କୋର୍ଟରୁ ଅର୍ଡର ଆଣ। ମ୍ୟାଡାମ, ସେଠି ତମର ଅଛି ମ୍ୟାଡାମ, ବୋଲି। କାହା ନାଁ ଅଛି କି? ତାକୁ ତ ଡାକିକିରି ଆମେ ତାକୁ କହିଲେ ତା ସ୍ତ୍ରୀ କେବଳ ରହିବ। ତାକୁ ମୁଁ ନିଜେ ଦି ନା, ତା ସ୍ତ୍ରୀକି ବି ଆଉଟ୍ କରିବୁ। କୋର୍ଟରେ କେସ୍ ହଉ, କୋର୍ଟରେ କେସ୍ ଫାଇନାଲ ହେଲେ ଯୋଉ ଆମେ ସାର୍ ଧକ୍କା ଯେହେତୁ ଡିସ୍ପ୍ୟୁଟ ହଉଛି, ହଁ, ଡିସ୍ପ୍ୟୁଟ ନଥିଲେ ଅଲଗା କଥା। ନାଇଁ, କୋର୍ଟ ସାର୍ କେମିତି ଧକ୍କା ମାରୁଛୁ ତ ବାହାର ଆମେ ଧକ୍କା ମାରି ବାହାର କରିବେ। ଆମେ ପୋଲିସ ସାର୍ ବାହାର କଲେ ଭଲରେ କହିବେ। ଅର୍ଡର କରିବେ ଯଦି। ଆଚ୍ଛା, ଗୋଟେ କାମ କରନ୍ତୁ, ଆଗ ଫାଷ୍ଟ, ନାଇଁ ନାଇଁ, ଫାଷ୍ଟ ତାକୁ ବାହାର କର। କାହାକୁ ସାର୍? ହଁ, ତାକୁ ଆଗ, ତା ସ୍ୱାମୀକି ବାହାର କର। ତା ସ୍ୱାମୀକୁ ତ ସାର୍ ମନା କରାହେଇଥିଲା, ସେ ରହିବନି, ସେ ବି ସେ ତ ରହିଛି ଆଉ, ମୁଁ ଅଛି। ଆଉ ମୁଁ କହିଲି ମ୍ୟାଡାମ, ସେ ଆଉଥରେ ଆସିନଥିଲା, ଜିନିଷ ପତ୍ର ଧରିକି ସେ ଆଉଥରେ ଆସି ସାରିଲାଣି। ଆଉ ଥରେ ଆସି ସାରିଲାଣି। ଆପଣ କହିଲେ ଦିନ ବେଳେ ଆସିଛି, ରାତିରେ ନା, ନଥିଲା, ମୁଁ ସାଢେ ଏଗାରଟାରେ ସେମିତି ମୁଁ ଆସିଛି। ସେମିତି କିଛି କହିନି। ମୁଁ କହିଲି ମ୍ୟାଡାମ, ସେ ଆଉଥରେ ଆସି ସାରିଲାଣି। ମଙ୍ଗଳବାରଠୁ ରହିଛି। ମ୍ୟାଡ଼ାମ ଶୁଣନ୍ତୁ, ମଙ୍ଗଳବାରଠୁ ଆଜି ପର୍ଯ୍ୟନ୍ତ ରହିଛି। ହଁ। ସେଇ ଆପଣ ଘରେ ରହୁଛି, ତାକୁ ପ୍ଲିଜ ବାହାର। ସେ ପୁଅ ପିଲା, ସେ ଜ୍ୱାଇଁ ରହୁଛି। ସେ ଜୟ ରହୁଛି ପୁରା କହୁଛି। ତାହାରି ପାଇଁ ତ ମୁଁ କାରଣ ସେ କହିଲି ସେ ସ୍ତ୍ରୀ ରହୁଛି। ରହିଲା ମାନେ ଜୁଇଁ ଆସିବ ହିଁ। ନାଇଁ ନାଇଁ, ଆଗ ଆଗ ଜୟଟା ଯାଉ ଗୋଟେ ଗୋଟେ। ନାଇଁ, ଝିଅ ଜୁଇଁ, ଶୁଣନ୍ତୁ ସାର୍, ସିଏ ଲଭ୍ ମ୍ୟାରେଜ ତାପରେ ମାର୍ଚ୍ଚ 7 ତାରିଖ ମୁଁ ତୀର୍ଥକୁ ଯାଇଥିଲି। ତା ପଛରୁ ଜୋଇଁ ଆସିକି ମୋ ଘରଟାକୁ ଭାଙ୍ଗିକି ପୁରା ଜିନିଷ ପୁରେଇକି ପୁରା ନାନାସ୍ତା କରିଦେଇଛନ୍ତି। ଆଉ ସେ ବି ଘରେ ଅଛନ୍ତି। ତାଙ୍କୁ ଦେଖିଲେନି ମୋତେ ଭୟ ଲାଗେ। ସବୁବେଳେ ମୋତେ ଟର୍ଚର୍ କରୁଛନ୍ତି, ମାନସିକ ରୂପରେ, ଶାରୀରିକ ରୂପରେ। ଆଉ ଯେତେ କହିଲେ ବି ମୋତେ କେହି ବି କୋଅପରେଟ୍ କରୁନାହାନ୍ତି। ଆଗେ ବି ଥରେ ସମାଜ ସାଙ୍ଗରେ ଏପ୍ରିଲ 5 ତାରିଖକୁ ମୁଁ ସାର୍ଙ୍କ ପାଖରେ ଆସିଥିଲି। ସାର୍ କୋଅପରେଟ୍ କରିଛନ୍ତି, କିନ୍ତୁ ଆଇଆଇସି ମୋତେ କୋଅପରେଟ୍ କରୁନାହାନ୍ତି। ଆଜି ଯଦି ଆମ ପାଖକୁ ସେ କମ୍ପ୍ଲେନ୍ କରିବା ପାଇଁ ବାଧ୍ୟ ହେଲେ, ନିହାତି ସେ ସେତିକି ସାଟିସ୍ଫାଇଡ୍ ହେଉନାହାନ୍ତି ଜିଲ୍ଲାପାଳ ୟା ଥାନା ଅଧିକାରୀଠୁ। ସେ କ'ଣ ପାଇଁ ଥାନା ଅଧିକାରୀଠୁ ସେତିକି ସାଟିସ୍ଫାଇଡ୍ ହେବନି ଯେ ଆମେ ମହିଳାମାନେ ଆସିକି ତାକୁ ସପୋର୍ଟ ଦେବା ପାଇଁ ବାଧ୍ୟ? ଆଜି ଯଦି ଜଣେ ସିନିୟର ସିଟିଜେନ୍ ସେ ସପୋର୍ଟ ନାଇଁ ପାଆନ୍ତି, ତାହେଲେ ଆମେ କେମିତି ତାକୁ ସେଠିକି ବଞ୍ଚିବୁ ବା ନେଇକି ଜଣେ ଯାଉନି। ଲେଡ଼ିଜ୍ ସେ ହ୍ୟାଲୋ। ତାର ଅଧିକାର ପାଇଁ ସେଠିକି କାହାକୁ ନେଇକି କହିବ? ଯାଉନି। ମୋର ସେତିକି। ତ ଥାନାକୁ ଆମେ ନେଇକି ଚାହୁଁଛୁ ଯାଆନ୍ତୁ। ସେ ଲେଡ଼ିଜ୍ ଯେମିତି ତାର ଅଧିକାର ନିଜ ପାଏ ଆଉ ସେ ଝିଅ ଜୁଇଁ ଘରୁ ବାହାରୁ। ସେଇ ଜୁଇଁ କ'ଣ ପାଇଁ ଏକୁଟିଆ ବାହାରିବ? ଝିଅ ବି ବାହାରିବ। ତେଣୁ ଆଜି ସେ ମାନବାଧିକାର କର୍ମୀଙ୍କ ସଙ୍ଗେ ଯାଇ କରଞ୍ଜିଆ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ଦେଇଥିଲେ। ଉପଜିଲ୍ଲାପାଳ ଏହାର ସଂଜ୍ଞା ନେଇ କରଞ୍ଜିଆ ଆଇଆଇସିଙ୍କୁ ଅଭିଯୋଗ ଆଧାରରେ ଆଇନ ଅନୁଯାୟୀ ତୁରନ୍ତ ପଦକ୍ଷେପ ନେବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଉକ୍ତ ଘଟଣାଟିରେ କରଞ୍ଜିଆ ଆଇଆଇସିଙ୍କ ଆନ୍ତରିକତା ନଥିବା ଅଭିଯୋଗ ହୋଇଛି। କ'ଣ କ'ଣ କହିବେ? ହଁ, ନିର୍ମଳା ମ୍ୟାଡ଼ାମ୍ ଆମକୁ ପ୍ରାୟ 2-3 ମାସ ହେଲା ଏ ବିଷୟରେ ଜଣେଇଥିଲେ। କିନ୍ତୁ ଯେହେତୁ ଏଇଟା ପୋଲିସ ବର୍ତ୍ତମାନ ଆକ୍ସନ୍ ନେଉଥିଲେ, ଆମେ ଜାଣିବା ପାଇଁ ଚାହୁଁଥିଲୁ ପୋଲିସ କ'ଣ ଷ୍ଟେପ୍ ନେଉଛି। ତ ପୋଲିସ ସବୁବେଳେ ଗୋଟେ କଥା କହୁଛି ଯେ ଝିଅ ଆସିକି ବାପ ଘରେ ରହିପାରିବ। ତ ଝିଅ ତ ମା ସହିତ 20-25 ବର୍ଷ ହେଲା ତାର ଭଲ ସମ୍ପର୍କ ନାହିଁ। ଯଦି ସେ ଝିଅ ଭଳିଆ ଭଲରେ ଆସିକି ରହିବ, ଗୋଟେ ସେ ସିନିୟର ସିଟିଜେନ୍, ତାଙ୍କୁ ଯଦି ସେବା ଶୁଶ୍ରୂଷା କଲା କି ଦେଖାଶୁଣା କଲା, ତାହେଲେ ସେ ତା ଘରେ ତାଙ୍କ ଘରେ ରହୁ। କିନ୍ତୁ ସେ ତାଙ୍କୁ ଟୋଟାଲି ମେଣ୍ଟାଲି ହାରାସମେଣ୍ଟ କରୁଛି। ଆଉ ତାଙ୍କ ନିଜର ମାନେ ସ୍ୱାମୀର ସବୁ ପ୍ରପର୍ଟି ସେମାନେ ସବୁ ଡୁବେଇ ସାରିଛନ୍ତି ବିଜନେସରେ। ବର୍ତ୍ତମାନ ଏଙ୍କ ପ୍ରପର୍ଟି ଉପରେ ନଜର। ଆଉ ଯେହେତୁ ମା ଚାହୁଁନାହାନ୍ତି ଝିଅ ସେ ଘରେ ରହୁ ବୋଲି, କେମିତି ପୋଲିସ ତାଙ୍କୁ ମାନେ ହେଲ୍ପ କରୁନି ଆଉ ସେ ଝିଅକୁ ବାହାର କରୁନି? ଯଦି ଆମର ଆଇନରେ ରହୁଛି ଯେ ମାର ସମ୍ପତ୍ତି ଉପରେ ଝିଅ ପୁଅଙ୍କର ସମାନ ଅଧିକାର ଅଛି, ତାହେଲେ ତ ଆମ ଆଇନ ଏଟା ବି କହୁଛି ନା ଯେ ଯଦି ପିଲାମାନେ ବାପା ମାଆଙ୍କୁ ଦେଖିବେନି, ବାପା ମା ତାଙ୍କ ଇଚ୍ଛାରେ ବି ପିଲାଙ୍କୁ ସମ୍ପତ୍ତିରୁ ବାଜ୍ୟାପ୍ତ କରିବେ। ତେଣୁ ସେ ଅନୁସାରେ ସେ ଚାହୁଁନାହାନ୍ତି ତାଙ୍କ ଝିଅ ତାଙ୍କ ପାଖରେ ରହୁ। ଆଉ ଜୋଇଁ ବି ଆସିକି ରହୁଛି। ପୋଲିସକୁ କହିଲା ପରେ ଯାଉ ସବ୍ କଲେକ୍ଟର ସାର୍ ଦୁଇଥର ଷ୍ଟେପ୍ ନେଇଥିଲେ। କହିଲା ବେଳକୁ ଜୋଇଁ ପଳାଉଛି, ପୁଣି 2 ଦିନ ପରେ ଆଉଥରେ ଘରକୁ ଫେରି ଆସୁଛି। ଆଉ ଆଜି ବି ସେ କେବଳ କହିଛନ୍ତି ଯେ ଜୋଇଁକୁ ବାହାର କରାଯାଉ। କିନ୍ତୁ ସିଏ ଟୋଟାଲି ଚାହୁଁନାହାନ୍ତି ଝିଅକୁ ବି ବାହାର କରାଯାଉ। ମାନେ ପୁଲିସ ସହିତ କଥାବାର୍ତ୍ତା ପରେ ଜଣାପଡ଼ୁଛି ତ ପୁଲିସର ବହୁତ ଅନୁକମ୍ପା ତାଙ୍କ ପ୍ରତି ରହୁଛି। ଗୋଟେ ସିନିୟର ସିଟିଜେନ୍ ହିସାବରେ ସେ କୌଣସି ହେଲ୍ପ ହିଁ କରୁନାହାନ୍ତି। ସେ ଗୁରୁବାର ଦିନ, ଗଲା ଗୁରୁବାର ମୁଁ ଆସିଥିଲି ଥାନାକୁ। ତାଙ୍କୁ କହିଲି କି ଗୋଲ୍ଡି ଆଉ ଥରେ ପଶି ଯାଇଛି ଘରେ। ସେ ମୋତେ ରେସ୍ପନ୍ସ କଲେନି। ସେଦିନଠୁ ଏବେ ବି ସେ ଘରେ ଅଛି। ଆଉ ମୁଁ କ'ଣ କରିବି? ସେଥିପାଇଁ ଆଜି ଏମାନଙ୍କୁ, ଏନ୍ଜିଓକୁ ଆଉ ସମସ୍ତଙ୍କୁ ମୁଁ ଡାକିଲି କି ମୋତେ ହେଲ୍ପ କର ବୋଲିକି। ମୁଁ ତା ସାଙ୍ଗରେ ଘରେ ରହିପାରିବିନି। ମୋର ସମ୍ପତ୍ତି, ମୋ ନାଁରେ ସବୁ କିଛି ଅଛି। ଆଉ ସେ କହୁଛି ନାଇଁ, ମୁଁ ହିଁ ସବୁ ଏଠି ରହିବି, ମୁଁ ହିଁ ଏଠି ସବୁ କରିବି। ଯେତେବେଳେ ଜାଗା ଓ ଘର ନିର୍ମଳା ଅଗ୍ରୱାଲଙ୍କ ନାମରେ ଅଛି, କିପରି ଭାବେ ତାଙ୍କ ଝିଅ ଓ ଜ୍ୱାଇଁ ଜୋର ଜବରଦସ୍ତି ମାଡ଼ି ବସି ରହୁଥିବା ଆଇନ ସଙ୍ଗତ କି ନୁହେଁ, ସାଧାରଣ ଚର୍ଚ୍ଚା ହେଉଛି। ତାଙ୍କ ଜ୍ୱାଇଁ ବିକାଶ ଅଗ୍ରୱାଲ ନିର୍ମଳା ଅଗ୍ରୱାଲଙ୍କ ଘରେ ଜିନିଷପତ୍ର ଜୋର ଜବରଦସ୍ତି ରଖିଥିବା କହିଛନ୍ତି। ଏନେଇ ସେ ବାରମ୍ବାର ଥାନାର ଦ୍ୱାରସ୍ଥ ହେଲେ ମଧ୍ୟ ଏଯାଏ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି କହିଥିଲେ ନିର୍ମଳା ଅଗ୍ରୱାଲ। ବ୍ୟୁରୋ ରିପୋର୍ଟ, ଭିଓପି ନ୍ୟୁଜ୍।